ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ୱାରେଣ୍ଟି ଆଉ ଯେତେକ ସବୁ ଟି ଅଛି ସବୁ ଲଗେଇକି କହୁଛି, ଏଇଭଳିଆ ଷ୍ଟାଇଲରେ ଆପଣ ଯଦି ଥରେ ଖାଇବେ ଚିକେନ୍ ତାହେଲେ ଆପଣ ସବୁବେଳେ ଏମିତି କରିକି ଖାଇବେ। ଆପଣ ଖାଲି ଥରେ ଦେଖନ୍ତୁ କେମିତି କ'ଣ ହେଉଛି, ତାପରେ ହାଏ ନମସ୍କାର, ସ୍ୱାଗତ କରୁଛି ମଧୁ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜିର ତ ସ୍ପେଶାଲ୍ କରି କ'ଣ ଜାଣି ସାରିଥିବେ, ଚିକେନ୍ କରି। ଯେଉଁମାନେ ବି ଟୋଟାଲି କୁକିଂ ବିଷୟରେ ଏତିକି ବି ନଲେଜ୍ ନାହିଁ, ସେଇମାନେ ବି ଆଜି କରିଟାକୁ ବହୁତ ବଢ଼ିଆ ସେ କରିପାରିବେ। କରିରେ ସେମିତି କିଛି ବି ଝିଞ୍ଝଟ ନାହିଁ। ସବୁବେଳେ ଗୋଟେ ଟାଇପ୍ରେ ଚିକେନ୍ କରି ଖାଉଥିବେ, କେତେ ସେମିତି ଖାଇବେ? ଟିକେ ଚେଞ୍ଜେସ୍ କରନ୍ତୁ ୟାର୍, କ'ଣ ମୁଁ ଜାଣିପାରୁନାହାନ୍ତି। ଡେରି ନକରି ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା। ଆଉ ଆପଣ ବି ମୁଁ ଯେମିତି କରୁଛି ଆପଣ ସେମିତି ଘରେ ଥରେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, ପୁରା ଜବରଦସ୍ତ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଚିକେନ୍କୁ ମ୍ୟାରିନେଟ୍ କରିଦେଉଛି। ମ୍ୟାରିନେଟ୍ କରିବା ଦ୍ୱାରା ଚିକେନ୍ର ଟେଷ୍ଟ ଅଧିକ ଟିକେ ଭଲ ହେଇଥାଏ। ମୁଁ ଏଠି 1.5 କେଜିର ଚିକେନ୍ ନେଇଛି। ଲୁଣ, ହଳଦୀ ଆଉ ସୋରିଷ ତେଲ ଦେବେ। ସୋରିଷ ତେଲରେ ଅଧିକ ଟେଷ୍ଟ ଆସିବ ଚିକେନ୍ ଦ୍ୱାରା। ଆକୁ ଭଲ ଭାବରେ ଗୋଳେଇକି ପାଖାପାଖି 15 ମିନିଟ୍ ପାଇଁ ଛାଡ଼ି ଦେଉଛି। ତାପରେ ମୁଁ ଏଠି ମସଲା ଯାହା ଦରକାର ସବୁ ଚିକେନ୍ ପାଇଁ ମୁଁ କାଟି ନେଇଛି। ଚୋପା ଛଡ଼େଇବେନି, ଆଳୁରେ ଏମିତି ଚୋପା ନେବେ, ଚୋପା ସହ ଆଳୁ କାଟିବେ, ଟେଷ୍ଟ ଭଲ ଆସିବ। ଆଉ ଅଦା ରସୁଣ ପେଷ୍ଟ ଏମିତି ପୁରା ପ୍ଲେନ୍ କରିଦେବେ ଗ୍ରାଇଣ୍ଡରରେ। କ'ଣ ପାଇଁ ସେଇଟା ମୁଁ ଭିଡ଼ିଓ ଲାଷ୍ଟରେ କହିବି। ତାପରେ ଧନିଆ, ପିଆଜ, ଟମାଟୋ ନେବେ। ଅଧେ ଜଣ କ'ଣ କରନ୍ତି, ଚିକେନ୍ ରାନ୍ଧିବେ ଟମାଟୋ ନିଅନ୍ତିନି। ମୁଁ ଏଠି କହିବି ଆପଣମାନଙ୍କୁ, ଆପଣ ଟମାଟୋ ଅଧିକା ନେଇପାରିବେ, ଗୋଟେ ଜାଗାରେ 2ଟା ନେଇପାରିବେ ଟମାଟୋ। ଏମିତି ଥରେ ଦେଖନ୍ତୁ, ତାପରେ ଜାଣିବେ କେମିତି ଟେଷ୍ଟ ହେଉଛି। ତେଲ ନେଇଯିବେ ଆପଣଙ୍କ ଚିକେନ୍ ହିସାବରେ, ଯେତିକି ତେଲ ଦରକାର ଆପଣ ସେତିକି ନେଇଯିବେ। ତାପରେ ମୁଁ ଚିନି ପକେଇଲି ହାଲକା କଲର୍ ପାଇଁ। ତାପରେ ତେଜପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା। ମନେ ରଖିବେ ଗୋଟା ଶୁଖିଲା ଲଙ୍କା ପକାଇବେନି, ଫୁଟିବ, ତାକୁ ଟିକେ ଛିଡ଼ି ଦେଇକି ପକାଇବେ। ତାପରେ ପିଆଜ ପକାଇବେ, ହାଲକା ଜଷ୍ଟ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ। ଟିକେ ଭାଜି ଆସିଲା ପରେ ମୁଁ ଯେଉଁ ପ୍ରୋସେସ୍ରେ ଆପଣଙ୍କୁ ଚିକେନ୍ କହିବି ସେଥିରେ ବେଶୀ ଭାଜିବା ଦରକାର ନାହିଁ। ତାପରେ ଅଳ୍ପ ଲଙ୍କା ଗୁଣ୍ଡ ପକାଇବେ, ଆଉ ଲାଷ୍ଟରେ ଆଉ ଅଳ୍ପ ପକାଇବେ, ଏକାଥରକେ ସବୁ ପକାଇ ଦେବେନି। ଏବେ ଅଳ୍ପ ପକାଉଛି ଜଷ୍ଟ ଟିକେ କଲର୍ ପାଇଁ। ତାପରେ ଲୁଣ, ହଳଦୀ ନେଇଯିବେ ପିଆଜ ପାଇଁ ଆଉ ଯେଉଁ ମସଲା ପାଇଁ ଏକା ବେଳେ ନେଇଯିବେ। ଆଉ ଲାଷ୍ଟରେ ଆମକୁ ଚିକେନ୍ ପାଇଁ ନେବେନି, କାହିଁକିନା ଆମେ ଚିକେନ୍ ମ୍ୟାରିନେଟ୍ କରିଥିଲେ ଲୁଣ ହଳଦୀ, ସେଥିରେ ଆଉ ପିଆଜ ଆଉ ମସଲା ପାଇଁ ଆଉ ଆଳୁ ପାଇଁ। ଆଳୁକୁ ଭାଜିବା ଦରକାର ନାହିଁ, ଆ ସହିତ ଡାଇରେକ୍ଟ ଆପଣ ଆଳୁକୁ ପକାଇଦେବେ ଚିକେନ୍ ସହିତ, ଆଳୁ ବି ସିଝିଯିବ। କୌଣସି ଭାଜିବା ଦରକାର ନାହିଁ। ମୁଁ କହିଛି ନା ଆପଣଙ୍କୁ ଅଳ୍ପ ଟାଇମ୍ରେ କେମିତି ଟେଷ୍ଟ ହେଇପାରିବ ସେଇଟା ମୁଁ କରିକି ଦେଖେଇବି। ଆପଣ ବି ଥରେ କରିକି 5 ମିନିଟ୍ ଘୋଡ଼େଇ ଦେବେ। 5 ମିନିଟ୍ ପରେ ଦେଖିବେ ଚିକେନ୍ରୁ ଟିକେ ପାଣି ବାହାରି ଆସିବ। ଟିକେ ପାଣି ଆସିବ, ତାପରେ କ'ଣ କରିବେ, ଟମାଟୋ ପକାଇବେ। ପକାଇକି ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେବେ। ତାପରେ ଆଉ 5 ମିନିଟ୍ ପରେ ଢାଙ୍କୁଣି କାଢ଼ିବେ। କାଢ଼ିଲା ପରେ ଦେଖିବେ ଚିକେନ୍ରେ ଟିକେ ପାଣି ପଳେଇ ଆସିବ। ଯେତେବେଳେ ପାଣିଟା ଏମିତି ଟିକେ ବାହାରିବ ସେତେବେଳେ କ'ଣ କରିବେ, ଆପଣ ହାଇ ଫ୍ଲେମ୍ ଜାଳ ଦେବେ। ଯଦି ଚୁଲିରେ ରାନ୍ଧୁଥିବେ ଜାଳ ଅଧିକ ଦେବେ, ଯଦି ଚୁଲିରେ ରାନ୍ଧୁନଥିବେ ଗ୍ୟାସ୍ରେ ଫ୍ଲେମ୍କୁ ଟିକେ ବଢ଼େଇ ଦେବେ। ଅଧିକ ଜାଳ ଦେବା ଦ୍ୱାରା କ'ଣ ହେବ, ଯେଉଁ ଚିକେନ୍ର ଯେଉଁ ପାଣିଟା ବାହାରିବ ସେଇଟା ବହୁତ ଜଲ୍ଦି ବାହାରି ଆସିବ, ଯାହାଦ୍ୱାରା ଚିକେନ୍ଟା ବେଶୀ ଘାଣ୍ଟି ଯିବନି। ମୁଁ ଅଧିକ ଜାଳ ଦେଇଦେଲି। ଦେଖନ୍ତୁ ଏବେ କ'ଣ ହେଉଛି, ଏବେ ପାଣି ପୁରା ଯେତିକି ଚିକେନ୍ରେ ପାଣି ଥିଲା ସବୁ ବାହାରି ଆସିଲାନି। ଆଉ ଘୋଡ଼େଇବା ଦରକାର ନାହିଁ। ଏଇଭଳିଆ ଅଧିକ ଜାଳ ଦେଇକି, ଦେଖନ୍ତୁ ମୁଁ ଜାଳ କେତେ ଦେଇଛି, ଅଧିକ ଜାଳ ଦେଇକି ଏମିତି ପୁରା କଣ୍ଟିନ୍ୟୁଅସ୍ଲି ଡାଙ୍ଗେଇ ଚାଲିବେ, ଆଉ ଘୋଡ଼େଇବେନି। ଯେତେବେଳେ କ'ଣ କରିବ, ପାଣିଟା ଧୀରେ ଧୀରେ କ'ଣ ହେବ, ମରିବ। ପାଣି ମରିକି ଯେତେବେଳେ ଟିକେ ତେଲ ଅଂଶ ଦେଖାଯିବ, ଏ ଦେଖନ୍ତୁ ଦେଖାଯାଉଛି, ଧୂଆଁ ହେଉଛି, ଆପଣଙ୍କୁ ଏତେ ଭଲସେ ଦେଖାଯାଉନଥିବ। ଯେତେବେଳେ ଟିକେ ତେଲ ବାହାରି ପଡ଼ିବ, ପାଣିଟା ଆପଣ ଦେଖିବେ ତେଲ ସବୁ ଭାସିବ। ଦେଖିପାରୁଛନ୍ତି ତେଲ ଭାସିଲା। ଏବେ ଠିକ୍ ଏଇ ଟାଇମ୍ରେ କ'ଣ କରିବେ, ଅଦା ରସୁଣ ପେଷ୍ଟଟାକୁ ପକାଇବେ। ଏମିତି ମୁଁ ଯେମିତି କହୁଛି ସେମିତି କରନ୍ତୁ, ଟୋଟାଲି ସ୍କିପ୍ କରନ୍ତୁନି। ଭିଡ଼ିଓ ସ୍କିପ୍ କରିଦେଲେ ସରିଗଲା, ବୁଝିପାରିବେନି। ଅଦା ରସୁଣ ପେଷ୍ଟ ପକାଇବେ। ତାପରେ ଯେଉଁ ଅଧା ଲଙ୍କା ଗୁଣ୍ଡ ଆମେ ଦେଇଥିଲେ, ତାପରେ ଆଉ ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେବେ। ଚିକେନ୍ ଆଉ
ମଟନ୍ ମସଲାର ମିକ୍ସ ପକାଇବେ, ଖାଲି ଚିକେନ୍ ପକାଇବେନି। ଆଉ ଧନିଆ ପାଉଡ଼ର ପକାଇବେ। ଧନିଆ ପାଉଡ଼ର ପକାଇକି ପୁରା ଗଳେଇ ଦେବେ ଭଲସେ। ଗଳେଇ ଦେଇକି ଆଉ ଘୋଡ଼େଇବା ଫୋଡ଼େଇବା କିଛି ଦରକାର ନାହିଁ, ଏମିତି କଣ୍ଟିନ୍ୟୁସଲି ଗଳେଇ ଚାଲିବେ ଯେପର୍ଯ୍ୟନ୍ତ ଭଲସେ ତେଲ ନ ବାହାରିଛି। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ତେଲ ଧୀରେ ଧୀରେ ପୁରା ବାହାରି ଆସିଲାନି। କଲର୍ ବି ପୁରା ଚେଞ୍ଜ ହେଇ ଆସୁଛି, ଦେଖାଯାଉନି ଠିକ୍ ସେ। ପୁରା ଅଳ୍ପ ସମୟରେ ରେଡ଼ି ହେଇଗଲା, ପୁରା ତେଲ ବାହାରି ସାରିଲା। ପାଣି ଆପଣ ଯେତିକି ପାଣି ରଖିବେ ସେତିକି ପାଣି ଦେଇଦେବେ, ମୁଁ ଦେଇଦେଲି। ଆଉ ପୁରା ଜାଳ ପୁରା ଅଧିକ ଦେବେ, ଯେମିତି ପୁରା ଟକ୍ ଟକ୍ କେମିତି ଫୁଟୁଛି ଦେଖାଯାଉଛି, ସେମିତି ପୁରା ଫୁଟେଇବେ। ତାପରେ ଯେତିକି ପାଣି ଆପଣଙ୍କୁ ଦରକାର ଆପଣ ସେଇ ହିସାବରେ ରଖିବେ। ତାପରେ କଡ଼ାଟା ଓହ୍ଲେଇ ଆଣିବେ, ଗ୍ୟାସ୍ରେ ରଖିବେନି। କଢ଼ାଟା ଓହ୍ଲେଇ ଆଣିକି ନହେଲେ ଗ୍ୟାସ୍, ଯଦି ଗ୍ୟାସ୍ରେ ରାନ୍ଧୁଛନ୍ତି ଗ୍ୟାସ୍କୁ ଅଫ୍ କରିଦେବେ। ଅଫ୍ କରିସାରିଲା ପରେ ତାପରେ ଏଭରେଷ୍ଟର ଗରମ ମସଲା ଆଉ ଧନିଆ ପତ୍ର ପକାଇ ଗୋଳେଇ ଦେବେ। ତାପରେ ଆଉ କ'ଣ, ପୁରା ରେଡ଼ି ହେଇଯିବ ଆମର ପୁରା ଦେଶୀ ଷ୍ଟାଇଲ୍ରେ ବହୁତ ଅଳ୍ପ ଟାଇମ୍ରେ ଚିକେନ୍। ଏବେ ମୁଁ ତ ଯାଉଛି ମୋର ଏନ୍ଜୟ କରିବି ଖାଇବାକୁ, ଆପଣମାନେ ବି ଯାଆନ୍ତୁ, ଥରେ ଖାଲି ଏମିତି ପ୍ରୋସେସ୍ରେ ଖାଆନ୍ତୁ। ବହୁତ କ'ଣ ଭଲ ଲାଗିଲା ନା? ମୁଁ କହିଛି ମାନେ ଆପଣଙ୍କୁ ଭଲ ତ ଲାଗିବ। ତାହେଲେ ବସିଛନ୍ତି କ'ଣ ପାଇଁ, ଯାଉନାହାନ୍ତି ମାର୍କେଟ, ଯାଆନ୍ତୁ ଚିକେନ୍ ଆଣନ୍ତୁ। ଆଉ ଏମିତି ମାତ୍ର ଅଧଘଣ୍ଟା ଭିତରେ ପୁରା ରେଡ଼ି କରନ୍ତୁ ଆଉ ପୁରା ଜବରଦସ୍ତ ଖାଆନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଥାଏ ଲାଇକ୍ କମେଣ୍ଟ ସେୟାର ଗୋଟେ ଆଉ ପ୍ୟାରାସ ଗୋଟେ ସବସ୍କ୍ରାଇବ୍ଟେ କରିଦେବେ। ଏତିକି କୁଣ୍ଠା କଥା ହେଉଛି, ଯାଉନାହାନ୍ତି କରିଦେବେ। ରହିଲି, ଟାଟା, ବାଏ ବାଏ।